ମମତା ମହିମା ହିତକାରିଣୀ ସେ ଶିଶୁର ଲାଳନ ପାଳନ କରେ। ଜୀବନ ଜଞ୍ଜାଳ ତା ସଂସାର ଜାଳ ତା ପଣତ କାନି ଜାବୁଡ଼ି ଧରେ। ନିଜ ପାଇଁ କେବେ ଆଶା ନାହିଁ ତାର, ତା ସ୍ୱର୍ଗ ସଂସାର ତା ପରିବାର ଯାହା ପାଇଁ ସ୍ୱପ୍ନ ଦେଖିରେ। ପେଟ ଚିରିଗଲେ ଦୁଃଖ ନାହିଁ ତାର, ତା ବକ୍ଷରୁ ଶିଶୁ ଖାଇଥାଏ କ୍ଷୀର ତା ପରି କିଏ ହେବରେ। ମା ପରି ଆଉ ସାରା ଜଗତରେ କାହା ପାଖେ ଅଛି ଭାବରେ। ମା'ର କଲିଜା ମା'ର ହୃଦୟ, ମା ମନ ଆତ୍ମା ପରାଣ। ହୀରା ନୀଲାମତି ପ୍ରତି ବଦଳରେ ସନ୍ତାନ ହିଁ ତାର ଜୀବନ। ଜନମ ଦିଏ ସେ ଦୁଃଖ କ୍ଲେଶ ପିଇ, ପାଏ ପୁଣି ଆତ୍ମତୃପ୍ତି। ଶିଶୁ ପାଇଁ ମା ମୂଲ ଲାଗିପାରେ, ସହିଯାଏ ଖରା ତାତି। ନିଜ ଶିଶୁ ପାଇଁ ଗଞ୍ଜଣା ବି ସହେ, ଭୋକ ଶୋଷ ଭୁଲି ପାରେ। ମା ପରି ଆଉ ସାରା ଜଗତରେ କାହା ପାଖେ ଅଛି ଭାବରେ, କାହା ପାଖେ ଅଛି ଭାବରେ। ଯିଏ ନ ଶୋଉଣୁ ରାତି ପାହିଯାଏ, ଯିଏ ଖଟୁ ଖଟୁ ସଞ୍ଜ ନଇଁଯାଏ। ଯିଏ ନ ଶୋଉଣୁ ରାତି ପାହିଯାଏ, ଯିଏ ଖଟୁ ଖଟୁ ସଞ୍ଜ ନଇଁଯାଏ। ଯାର ପଣତ ଶିଶୁର ଶୀତ ବାରିଣୀ, ଯିଏ ମଝି ଦରିଆର ଚଲନ୍ତା ତରଣୀ। କେବେ କୂଳକୁ ଛୁଏଁ, କେବେ ବାଆ ବତାସରେ ଓଲଟିଯାଏ। ଦୁଇ କୂଳକୁ ତାର ଅତି ଆପଣାର, ଦୁଇ କୂଳ ତାର ଅତି ଆପଣାର। ସ୍ୱପ୍ନ ଭାସିଯାଏ ସାଗରେ, ସ୍ୱପ୍ନ ଭାସିଯାଏ ସାଗରେ। ମା ପରି ଆଉ ସାରା ଜଗତରେ କାହା ପାଖେ ଅଛି ଭାବରେ, କାହା ପାଖେ ଅଛି ଭାବରେ। ଜନ୍ମ ଦେଇ ଯାକୁ ଯତନ କରେ, କିଏ କି ତା ସାଥେ ରହିଛି ଘରେ। ଜାନକୀ ରୂପରେ ଦିଏ ଅଗ୍ନି ପରୀକ୍ଷା, ଲୁହ ପିଏ ବୃନ୍ଦା ରୂପରେ। କେବେ ଦେବକୀ, କେବେ ଯଶୋଦା, କେବେ ପୁଣି କୌଶଲ୍ୟା ପରି। ତା ପୁତ୍ର ରହେନି ତା ଭାଗରେ, ତା ପୁତ୍ର ରହେନି ତା ଭାଗରେ। ମା ପରି ଆଉ ଏଇ ଦୁନିଆରେ କାହା ପାଖେ ଅଛି ଭାବରେ, କାହା ପାଖେ ଅଛି ଭାବରେ। ହେ ମାନବ ଜାତି ବୁଝି ତାର ସ୍ଥିତି କି, ହେ ମାନବ ଜାତି ବୁଝି ତାର ସ୍ଥିତି। ତାକୁ ଦିଅ ସମ୍ମାନ, ନାରୀର ଜୀବନ ନୁହେଁ ହୀନିମାନ, ନାରୀର ଜୀବନ ନୁହେଁ ହୀନିମାନ। ତା ସ୍ଥାନ ତ ପୂଜା ବେଦୀରେ, ତା ସ୍ଥାନ ତ ପୂଜା ବେଦୀରେ। ମା ପରି ଆଉ ସାରା ଜଗତରେ କାହା ପାଖେ ଅଛି ଭାବରେ, କାହା ପାଖେ ଅଛି ଭାବରେ। ନମସ୍କାର। ବିଶ୍ୱ ମହିଳା ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋର କବିତା ଟିକେ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର ଟିକେ करवाके नहीं भूलबे। नुआ करी चैनल खुलीचे, ଟିକେ सब्सक्राइब करदेवे। प्लीज़ सपोर्ट मी।